କରୁନା ଡୋରାଳିକା ରାମଲୀଳା ଗୋଟା କଳା ବଞ୍ଚୁ ଆମ ଗାଁରେ। ପ୍ରଭୁ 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 ରାମଚନ୍ଦ୍ର ସ୍ୱୟଂ ଭଗବାନ ତୁମକୁ ଦର୍ଶନ କରି ହୋଇଲି ମୁଁ ତିରିପୁର ବିଜୟୀ। ଏ ରାମଚନ୍ଦ୍ର ରକ୍ଷା କର ମତେ। ଯଦି ତୁମେ ସତ୍ୟ କଲ ରାଜୀବ ଲୋଚନ ବ୍ରହ୍ମମନ୍ତ୍ର ଶିରଚ୍ଛେଦ କରନ୍ତୁ ଆପଣ। ଏହି ଆଶା କରିଅଛି ପବଶ୍ରୀ ଖରାରେ ଏହା ବିନୁ ଆଉ କିଛି ନରଳେ ପରାଣେ। ମୋକ୍ଷ କରନ୍ତୁ ମାରିନ ମତେ ଶ୍ରୀହସ୍ତରେ ଜନମ ମରଣ ବାଧା ନଲନୁ ମୋଠାରେ। ଦେଖ ହାରମୋନିୟମ ଦେଖ ମୋବାଇଲ ହାରମୋନିୟମ। ଲକ୍ଷ୍ମଣ ନା ମୁଁ ପାରିବି ନାହିଁ। ରାବଣକୁ ମୁଁ ମାରି ପାରିବି ନାହିଁ। ସେ ମୋର ପରମ ଭକ୍ତ। କିଏ କହେ ରାମଚନ୍ଦ୍ର ସ୍ୱୟଂ ଭଗବାନ। ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା, ତିନିବାର ମିଥ୍ୟା। ରାମଚନ୍ଦ୍ର ଜଟାଧାରୀ ଲମ୍ପଟି। ନିକଷା ରାକ୍ଷସ ଗର୍ଭ ହୋଇଅଛି ଜାତ।